ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ସାରା ଜୀବନର କାନ୍ତି ଦେଖିଲି ତୋ ପୁରରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ। କରିଦେ ଭିକାରି ମୋତେ ତୋ ଦେଉଳ ଦୁଆରେ, ଆନନ୍ଦେ ହେବି ମଗନ ତୋର ଗୀତ ଗାଇରେ। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ। ତାଙ୍କୁ ଛାଡ଼ି ଯିବାକୁ ମନ ହେଉନି, ଭଗବାନ ଆସିଥିଲି ଏମିତି ଲାଗୁଛି, ଆଉ କହିବାକୁ ସେ ଜିନିଷ ଆଉ କହିହେବନି। ଆସିଥିଲି କାଳିଆ ତୋ ଦର୍ଶନ ପାଇରେ, ସୁନ୍ଦର ଭାବରେ ଯେଉଁ ଗୀତଟା ଥିଲା, ଏଥିରୁ ଗୋଟିଏ କଥା ଆପଣ ପ୍ରତ୍ୟେକ ଦିନ ଯେତେବେଳେ ଶୁଣୁଥାନ୍ତି ଏବଂ ପ୍ରତ୍ୟେକ ଦିନ ଯେତେବେଳେ ଭକ୍ତମାନେ ସେମାନଙ୍କର ଭାବ ବଖାଣୁଥାନ୍ତି, ସେଥିରୁ ଗୋଟିଏ କଥା ହିଁ ସ୍ପଷ୍ଟ ହୁଏ ଯେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ କେମିତି ସକାଳଟି ଜଗା ଦର୍ଶନରୁ ଆରମ୍ଭ ହେଉ ଓ ଦର୍ଶନ ପରେ ସମସ୍ତ ଶୁଭ ଫଳ ମିଳିବ, ମନରେ କାମ କରିବାକୁ ଉତ୍ସାହ ମିଳିବ, ପୁରା ଦିନଚର୍ଯ୍ୟା ରହିଛି ତା ମଧ୍ୟ ନିଶ୍ଚିନ୍ତ ଭାବରେ ଗୋଟେ ଶୁଭମୟ ହେବ। ଏଠି ଯେଉଁ ମାଉସୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ମା ଦର୍ଶନ କରିବାକୁ ଯାଉଛନ୍ତି ନୂଆ, ଆପଣ କାର୍ତ୍ତିକ କରୁଛନ୍ତି ବୋଧେ ନିଶ୍ଚିନ୍ତ ଭାବରେ, ଆଜି ଏକାଦଶୀ କ'ଣ ଜଣେଇବେ ପ୍ରଭୁଙ୍କୁ? କ'ଣ ଜଣେଇବି, ଛୁଆଙ୍କ ପାଇଁ ତ ଜଣେଇମି ଆଉ କାହା ପାଇଁ, ସବୁ ସଖତେ ତ ଛୁଆ ଆଉ କ'ଣ ଜଣେଇବି। କାଲି ଚାରିଥର ଦେଖିକି ଗଲୁ, ଦେଖିପାରିଲୁନି, ଆଜି କ'ଣ ହେଉଛି କି ଜାଣି, ଯାହା ଭାଗ୍ୟରେ ଥିବ ଆଉ କ'ଣ, ଆଉ କ'ଣ, ସବୁ ମୂଳ ହେଲା ଛୁଆ ନାତି ନାତୁଣୀ, ଆଉ କ'ଣ। ମୋର ପୁଅମାନଙ୍କ ପାଇଁ ବେଶୀ ଆସିପାରୁ ନାହିଁ, ମୋ ନାତି ନାତୁଣୀଙ୍କ ପାଇଁ, ମୋ ନାତିମାନେ ଭଲ। ଆଉ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ମଙ୍ଗଳ କାମନା ଯେଉଁ ରହିଥାଏ ନିଜର ପରିବାରର, ନିଜର ଯେଉଁ ବନ୍ଧୁ ସଖା ସଦର ଯେଉଁମାନେ ରହିଥାନ୍ତି, ଯାହାଙ୍କ ପାଇଁ ବି କାମନା କରିକି ଧାଇଁ ଆସନ୍ତି। ଧାଇଁ ଆସିଲା ପରେ ଏଠି ନିଜକୁ କିଛି ସମୟ ଭକ୍ତି ରସରେ ବୁଡ଼େଇ ଦିଅନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ନିଅନ୍ତି ଏବଂ ସେ ଚିନ୍ତା ଚେତନାରେ ନିଜକୁ ବୁଡ଼େଇ ରଖନ୍ତି ଏବଂ ଜଞ୍ଜାଳ ଯେଉଁ ରହିଥାଏ, ଯେଉଁ ମୋହ ମାୟାର ସଂସାର ରହିଥାଏ, କର୍ମର ସଂସାର ରହିଥାଏ, ସେଥିରୁ କିଛି ସମୟ ବିରତ ମିଳିଲେ ଟିକେ ଆନନ୍ଦ ମିଳେ। ଏଠି ମାଉସୀ ରହିଛନ୍ତି, ମାଉସୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଆସୁଥିବେ ନିଶ୍ଚିନ୍ତ, କାର୍ତ୍ତିକ ଚାଲିଛି, କେମିତି ଭାବରେ ଭିତରେ ଉତ୍ସାହ? ଆମେ ବାର ମାସେ ଆସୁ, ଖୁସି ଲାଗୁଛି, ଦେଖିଲେ କାର୍ତ୍ତିକ ମାସ ସବୁଦିନ ଦର୍ଶନ କରି ଯାଉଛୁ ଆଉ, ଜଗନ୍ନାଥଙ୍କୁ ଦେଖିଲେ ପବିତ୍ର ଦେଖିଲେ ଯାହା ଭାବୁଛୁ ତାହା ଖୁସି ହେଉଛି, ସବୁଦିନ ଦର୍ଶନ କରି ଯାଉଛୁ। ସବୁଦିନ ତ ସେଇ ଠାକୁରଙ୍କୁ ଦେଖୁଛନ୍ତି, ନୂଆ କ'ଣ? ନୂଆ କ'ଣ, ସବୁଦିନ ତ ଆଉ ଯେ ଭାଷା ଦେଖିଲେ ସେ ନୂଆ ଲାଗୁଛି ଆଉ କ'ଣ। ହଁ, ତାଙ୍କ ଯେଉଁ ରୂପ ରହିଲେ ବି ଖୁସି ଆଜ୍ଞା, ଯେଉଁ ରୂପ ରହିଲେ ବି ଶ୍ରଦ୍ଧା ଲାଗୁଛି ଆମେ ଯେତେ ଦେଖୁଥିଲେ ନୂଆ ଲାଗୁଛି। ଠାକୁରକୁ ଦେଖିଲେ କେତେ ଦୁଃଖ ଥିଲେ ପାର ହେଇଯାଉଛି, ସେମିତି ଠାକୁର ଆମେ ଆଉ ଜନ୍ମରେ ପାଇପାରିବୁନୁ ଭଳିଆ ଠାକୁର ବୋଲିକି, ତାଙ୍କୁ ଯେତେ କଷ୍ଟ ପଡ଼ିଲେ ମଧ୍ୟ ତାଙ୍କୁ ଜଣେଇଦେଲେ ତାଙ୍କ ପାର କରିଦେଉଛନ୍ତି, ସେତିକି ହେଉଛି ଆମର ସଂସାରକୁ ମଙ୍ଗଳ କରୁଛନ୍ତି ସେ, ସେଇଟା ହେଲା ସବୁଠୁ ଖୁସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆଉ କ'ଣ କହିବ, ଦୁଃଖ ତ ସେ ଦୁଃଖର କଥା ସେ ସବୁ ଜାଣିଛି, ଆମେ କ'ଣ ଜଣେଇବୁ, ଅନ୍ତର୍ଯ୍ୟାମୀ, ତାଙ୍କୁ କହିବାର କିଛି ନାହିଁ, ସେ ଅନ୍ତର୍ଯ୍ୟାମୀ, ସେ ଅନ୍ତର କଥା ଜାଣୁଛନ୍ତି, ଆଉ ତାଙ୍କୁ ଆମେ କ'ଣ କହିବୁ, ସେ ସବୁ ଅନ୍ତର୍ଯ୍ୟାମୀ, ସଂସାର ମଙ୍ଗଳ କରି ରଖନ୍ତୁ, ସେତିକି ଆମେ ସବୁବେଳେ ପ୍ରାର୍ଥନା କରୁଛୁ ତାଙ୍କ ପାଇଁ ବୋଲି ପ୍ରଭୁ। ସେ ଅନ୍ତର୍ଯ୍ୟାମୀ, ସେ ଅନ୍ତର କଥା ଜାଣନ୍ତି, ଏମିତି ସବୁଦିନ ସବୁଦିନ ଯେଉଁ ମାଆମାନେ, ଯେଉଁ ମାଉସୀମାନେ ଟିକେ ଆସନ୍ତି ବା ଯିଏ ବି ଯେଉଁ ଭକ୍ତ ଯେଉଁ ଭାବ ନେଇକି ବି ଆସେ, ସମସ୍ତଙ୍କର ସେ ସମାନ ପ୍ରତିକ୍ରିୟା ଥାଏ ଯେ ତାଙ୍କୁ ଦେଖିଦେଲେ ସବୁ ଦୂର ହୁଏ, ଆଉ ତାଙ୍କ ପାଖରେ ଜଣେଇଦେଲେ ଲାଗେ ଯେମିତି ସବୁ ଦୂର ହୋଇଗଲା। ମୁଁ ଇଏ ଦେଖେଇବି ଚିତ୍ର ସିଂହଦ୍ୱାରରେ, ଆଜି ମଧ୍ୟ ସଂକୀର୍ତ୍ତନର ଧ୍ୱନି ଦେଖୁଥିବେ, ଯେଉଁ ଅଭିଷ କରୁଛନ୍ତି ଯେଉଁମାନେ, ସେମାନେ ପ୍ରତ୍ୟହ ତୀର୍ଥ ପୁଷ୍କରିଣୀରେ ସ୍ନାନ କଲା ପରେ କାଳିଆକୁ ଟିକେ ଦର୍ଶନ ପାଇଁକି ଆସନ୍ତି,
ଦୁଃଖ ଏଠି ସଂକୀର୍ତ୍ତନ ମାଧ୍ୟମରେ ପ୍ରଭୁଙ୍କୁ ଟିକେ ଜଣାନ୍ତି, ତାଙ୍କର ଦୁଃଖ ଜଣାନ୍ତି, ତାଙ୍କର ମନସ୍କାମନା ଜଣାନ୍ତି ଏବଂ କେମିତି ଭବିଷ୍ୟରେ ଯେଉଁ ତାଙ୍କର ଥାଏ ଦାନ ଦକ୍ଷିଣା ପୁଣ୍ୟ ଏବଂ ଯେଉଁ ଭଜନ କୀର୍ତ୍ତନ ଏବଂ ରାଇ ଦାମୋଦର ବେଶରେ ମହାପ୍ରଭୁଙ୍କୁ ପୂଜା ଦର୍ଶନ କରିବା, ରାଇ ଦାମୋଦର ବେଶରେ ମହାପ୍ରଭୁଙ୍କୁ ପୂଜା କରିବା, ଇଏ ଯେଉଁ ସୌଭାଗ୍ୟ ଥାଏ ତାକୁ ଏଠିକି ଚରିତାର୍ଥ କରିବା ପାଇଁ ପହଞ୍ଚି ଯାଆନ୍ତି ଏବଂ ଦେଖୁଥିବେ ଇଏ ଯେଉଁ ସୁନ୍ଦର ନୃତ୍ୟ ଏଠି ଚାଲିଛି ଏବଂ ଅଞ୍ଜଣି ଗିନି ଏବଂ ମୃଦଙ୍ଗ ମଧ୍ୟ ବେଳେବେଳେ ଆଣିକି ଆସନ୍ତି ଏବଂ ମୁଣ୍ଡରେ ଗୋଟିଏ ଚଉରା ଥାଏ, ସେ ଚଉରାଟିକି ଏଇଠି ଥୁଅନ୍ତି ମହାପ୍ରଭୁଙ୍କ ସାମ୍ନାରେ ଏବଂ ଜାଣିଥିବେ ବୃନ୍ଦାବତୀଙ୍କର ଏବଂ ମହାପ୍ରଭୁଙ୍କର ଯେଉଁ ସମ୍ପର୍କ ରହିଛି, ଯେଉଁ ଭାବ ରହିଛି, ବୃନ୍ଦାବତୀ ସବୁବେଳେ ମହାପ୍ରଭୁଙ୍କ ମସ୍ତକରେ ଲାଗି ହୁଅନ୍ତି ଏବଂ ସେହି ବୃନ୍ଦାବତୀଙ୍କ ମୂଳରେ ହିଁ ରାଇ ଦାମୋଦର ପୂଜା ଏବଂ ଏଇଠାରୁ ହିଁ ସେମାନେ ନିଜର ଅନ୍ୟାନ୍ୟ ନିତ୍ୟକର୍ମ କରନ୍ତି, ପରେ ଭଗବତ ଦର୍ଶନ ହୁଏ ଏବଂ ଯେଉଁ ଅଭିଷାନ୍ନ ଭୋଜନଟି ରହିଥାଏ ଗୋଟିଏ ଥର ଭୋଜନ କରି ପୁରା ଦିନଯାକ ନିଷ୍ଠାରେ ଏମାନେ କାଟିଥାନ୍ତି, ଇଏ ହେଉଛି ସେହି ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି ସିଂହଦ୍ୱାରର। ଏ ଯେଉଁ ଭଜନ କୀର୍ତ୍ତନ ରହିଛି, ସମସ୍ତେ ଏକାକାର ଭାବ ହୋଇଛନ୍ତି, ସମସ୍ତଙ୍କ ଭିତରେ ନୂଆ ଏକ ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ନୂଆ ସଦିଚ୍ଛା ରହିଛି ଏବଂ ଏଠି ମଧ୍ୟ ଟିକେ ଦେଖେଇବି ଚିତ୍ର, ଏଠି ସିଂହଦ୍ୱାରେ ସବୁ ବସି ପଡ଼ିଛନ୍ତି ମାଆମାନେ ଏବଂ ସାଥିରେ ଗୋଟେ ଗୋଟେ ମାଳି ରହିଛି, ଯେଉଁ ନାମ ଜପ କରନ୍ତି ସେ ନାମରେ ଯେହେତୁ ଶକ୍ତି ଥାଏ, ସେ ନାମରେ ଯେହେତୁ ଭକ୍ତି ଥାଏ ଏବଂ ସେ ନାମରେ ଯେହେତୁ ଭାବ ଥାଏ ଏବଂ ସେ ନାମକୁ ଜପିବା ଦ୍ୱାରା ସକଳ ମନସ୍କାମନା ପୂରଣ ହୁଏ, ତା ସହିତ ସକଳ ଯେଉଁ ପାତକ ରହିଥାଏ ତାହା ମଧ୍ୟ ପାପ ଧୋଇ ହୋଇଥାଏ ବୋଲି ବିଶ୍ୱାସ ହୋଇଥାଏ। ତେଣୁ ସେ ନାମ ଜପିକିରି ମଧ୍ୟ ଅନେକ ନିଜର ଭକ୍ତି ଭାବକୁ ଏଠି ପୂରଣ କରିଥାନ୍ତି।